ଆହୁରି ତାଠାରୁ ଘାତକ ବିଷୟ ହେଲା ଯେଉଁମାନେ ସମ୍ବିଧାନର ନାଁରେ ଶପଥ ନେଇଛନ୍ତି ବିଧାୟକ ସଂସଦ ଯେଉଁମାନେ ସମ୍ବିଧାନର ନାଁରେ ଶପଥ ନେଇଛନ୍ତି ଯେ ସମ୍ବିଧାନକୁ ରକ୍ଷା କରିବେ ଏବଂ ସମ୍ବିଧାନର ରାସ୍ତାରେ ଚାଲିବେ ଯଦି ସେମାନେ ସମ୍ବିଧାନର ଉଲ୍ଟା ରାସ୍ତାରେ ଚାଲନ୍ତି ଏବଂ ଜଣେ ସଚିବଙ୍କର ଗସ୍ତର ସମସ୍ତ କାର୍ଯ୍ୟକ୍ରମର ତଦାରଖ ସାଂସଦ ଏବଂ ବିଧାୟକମାନେ କରିବେ ତାହେଲେ ମୋତେ ଲାଗୁଛି ଯେ ଗଣତନ୍ତ୍ରକୁ ଏବଂ ସମ୍ବିଧାନକୁ ଏମାନେ ରକ୍ତାକ୍ତ କରୁଛନ୍ତି କ୍ଷତ ବିକ୍ଷତ କରୁଛନ୍ତି ଓଡ଼ିଶାବାସୀଙ୍କୁ ମଧ୍ୟ ଆମର ଆହ୍ୱାନ ଓଡ଼ିଶାରେ ଏ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଗଣତନ୍ତ୍ରର ପରିଭାଷା ବଦଳିବାରେ ଲାଗିଛି ସେ ବାବଦରେ ଓଡ଼ିଶାବାସୀ ମଧ୍ୟ ଜାଗୃତ ହେବାର ଆବଶ୍ୟକତା ଅଛି ବରଗଡ଼ ଏଭଳିଆ ଗୋଟିଏ ଜାଗା ଯେଉଁ ଜାଗାରେ ଭାରତବର୍ଷର ସ୍ୱାଧୀନତା ଏବଂ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ବରଗଡ଼ ବହୁତ ମୂଲ୍ୟ ଦେଇଥିଲା ଆଜି ମଧ୍ୟ ଆମେ ମନେ ପକାଉଛୁ ଯେ ଘେସର ତତ୍କାଳୀନ ଜମିଦାର ମାଧୋ ସିଂ ତାଙ୍କର ଚାରିଜଣ ପୁତ୍ର ଐରି ସିଂ ବୈରି ସିଂ କୁଞ୍ଜେଲ ସିଂ ଖଟେ ସିଂ ଏବଂ ତାଙ୍କର ଜ୍ୱଇଁ ଗୋଟିଏ ପରିବାରର ଦୁଇଟା ପିଢ଼ି ଫାଶୀ ଖୁଣ୍ଟକୁ ଚଢ଼ିଲେ ସେଟା ପୁଣି 1857ର ପୂର୍ବରୁ ଦେଶରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେବା ପୂର୍ବରୁ ଆମର ଏଇ ଅଞ୍ଚଳ ଲଢ଼ିଥିଲା ଇଂରେଜମାନଙ୍କ ବିରୁଦ୍ଧରେ ଦେଶକୁ ସ୍ୱାଧୀନ କରିବା ପାଇଁ ଏବଂ ଦେଶରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ସେହି ଓଡ଼ିଶାରେ ସେହି ବରଗଡ଼ରେ ଆଜି ଜଣେ ସଚିବ ସ୍ତରୀୟ ଅଧିକାରୀ ଓଡ଼ିଶା ସରକାରଙ୍କର ଆସିକରି ଗଣତନ୍ତ୍ରକୁ ତଳିତଳାନ୍ତ କରିପାରି ଗଣତନ୍ତ୍ରକୁ କ୍ଷତ ବିକ୍ଷତ କରିପାରି ଗଣତନ୍ତ୍ରକୁ ରକ୍ତାକ୍ତ କରିପାରି ଯେଉଁ ଉଦାହରଣ ସୃଷ୍ଟି କରୁଛନ୍ତି ମୋତେ ଲାଗୁଛି ବରଗଡ଼ବାସୀ ଏବଂ ଓଡ଼ିଶାବାସୀ କେବେ ବର୍ତ୍ତମାନର ଦାୟିତ୍ୱରେ ଥିବା ସରକାରକୁ କେବେ ମଧ୍ୟ କ୍ଷମା ଦେବେ ନାହିଁ।